ଆମର ନବୀନ ବାବୁ କରିଥିଲେ କାଳିଆ ଯୋଜନା, ଇଏ ଯେ ଇଏ ସେମିତି ଗୋଟେ ସୁଭଦ୍ରା ଯୋଜନା ଆଉ କଣ? ହେଇ, ସେତେବେଳକୁ ଇସ୍ତାହାର ଘୋଷଣା କଲାବେଳେ କହିଲେ 50,000 ଟଙ୍କା ବର୍ଷକୁ। ଏବେ କାଇଦା କରିକିରି ବୁଲେଇ ବଙ୍କେଇକିରି ସେଇ କଥାକୁ କହୁଛନ୍ତି। ସେଇ 50,000କୁ 5 ବର୍ଷ ଯାକ ବାଣ୍ଟି ଦେଇଛନ୍ତି, ଜାଣିପାରୁଛୁ ନା ନାଇଁ? କି ଭଳିଆ କଥା କହନି! ହେଇ, ଦିନକୁ ପଡୁଛି 27 ଟଙ୍କା ଲେଖା, ମାସକୁ 800 ଟଙ୍କା। ଇଏ କି ପ୍ରକାର ନିୟମ କହିଲୁ, ହାଁ? ସିଏ ଯୋଉ ବର୍ଷକୁ ଦେବେ 10,000 ଲେଖା, 10,000 ହେଲା, ଦିଟା କିସ୍ତିରେ ଦେଲେ ପାଞ୍ଚ ପାଞ୍ଚ 10,000, 5,000 ଦେବେ। ମୁଁ ଭାବିଥିଲି କଣ ଜାଣିଛୁ? ମୁଁ ଭାବିଥିଲି 50,000 ମିଳିଲେ ସ୍କୁଟି ଖଣ୍ଡେ କରିବି ଆଉ ଛାତଟା ପକେଇଥାନ୍ତି। ତୋର ତ ଯୋଜନା ସରକାରଙ୍କୁ ବୁକେଇ ଯିବ ଆଉ ଏମିତି। କଣ ଯୋଜନା କରିବି? ତୁ ଘରେ ସେଇଠୁ କି ହଇରାଣ ହଉଛି, ତୁ ସେଇଟା ବୁଝିପାରୁଛୁ? ସେ ନବୀନ ସରକାର ଥିଲା, ସେ ଏସଏଚଜି ଗ୍ରୁପରୁ ଲୋକ ଆଣିକିରି କିଏ ଛାତ ପକଉଥିଲା, କିଏ ଘର ତିଆରି କରୁଥିଲା, କିଏ ବାହାଘର କରୁଥିଲା। ମୁଁ କଣ ମିଛ କହିବି? ମୋ ସାନ ଝିଅକୁ ପରା ମୁଁ ଡିମାଣ୍ଡ ଦେଇଛି, ସେଇ ପଇସାର ବାହାଘର ସେଇଥିରେ କରିଛି। ଆଲୋ, ଏତେ ବଡ କଥା ତୁ ପେଟରେ ପୁରେଇଥିଲୁ? ପେଟରେ କାଇଁ ପୁରେଇବି? ମୁଁ ସେଠୁ ଆଣିକିରି ଡିମାଣ୍ଡ ଦେଇଛି, ସେ ପଇସାକୁ ମୁଁ ଆସ୍ତେ ଆସ୍ତେ ସୁଝୁଥିଲି। କିନ୍ତୁ ଇଏ ଯୋଉ ସରକାର ଆସିଲା, ଇଏ ଖାଲି ଦେବି ଦେବି ବୋଲି କହୁଛି, ଦବାର ନାଁ ଧରୁନି। ମୁଁ କେଡେ ଭୁଲ କଲି ଭାଇ! ମୁଁ ଠିକ ଜାଗାରେ ଭୋଟ ଦେବି ବୋଲି ଭାବିଥିଲି, ଇଏ ଆମ ଇଏ ମତେ ଏମିତି ଫସଲେଇଲେ, ଏମିତି ଫସଲେଇଲେ, ମୁଁ କଣ କଲି ଲୋ ମା? କଣ କଲୁ? ଇଏ ପରା ମୁଁ ବା ପୂର୍ବ ରାତି ଯାକେ ଠିକ ଥିଲି, ହେଲା କି? ହେଇ, ସେଇ ପୋଖରୀରେ ପକଉଛି କଙ୍କାର। ଶୁଣୁ, ପୂର୍ବ ରାତି ଯାକେ ମୁଁ ଠିକ ଥିଲି। ଠିକ ମୋତେ ସନ୍ଧ୍ୟା ବେଳକୁ ଆସିକିରି କହିଲେ, ଆଉ ଏ ବର୍ଷ ଗୋଟେ ପରିବର୍ତ୍ତନ ଦରକାର। ଖାଲି କଣ ଏଇ କଥା କହିଲେ? କହିଲେ ଇଲେକ୍ଟ୍ରିକ ବିଲ୍ ତମର ମାଗଣା ହେଇଯିବ। ତାପରେ କହିଲେ ଭତ୍ତା ମିଳିବ ତମର ସବୁ ବୁଢା ବୁଢୀକି 3500 ଲେଖା। ତାପରକୁ ଏମିତି ଗୋଟେ କାଇଦା କଲେ ଯେ 80 ବର୍ଷ ପରେ ଭତ୍ତା ମିଳିବ। ଇଲୋ, 80 ବର୍ଷ ପରେ ଆମ ଶ୍ୱଶୁର ବଞ୍ଚିଦବ? ଏଇ। ମୋ ଶ୍ୱଶୁର ଏଇନା ତିନି ଥର ମରିକି ଉଠିଲା। 80 ବର୍ଷ ପରେ କେହି ବଞ୍ଚିବେନି। ଇଏ ଯୋଉ ପ୍ଲାନ୍ କରିଛନ୍ତି, ଆଦେହରୁ ଟଙ୍କାଟେ କେହି ପାଇବେନି। ଦେଖୁନୁ। କୋଉଠି କୋଉଠି ପଶିଲେ ଲୋ? କଣ କଣ, କୋଉଠି କଣ ବସ ବା, କିଛି ନାହିଁ। ହେଇ। ଯୋଗନିଖିଆ ଗୁରା ଏଇଠି ମଦ ପିଉଛନ୍ତି, ଏ ଚାଖଣ ପକେଇଛନ୍ତି। ଇଏ ଝାଡା ଖିଆ ଗୁରା ମରି ଯାଉ। ପୋଖରୀ ତୁଟ ହଉଛି ସକାଳେ ମାଇପକର, ସନ୍ଧ୍ୟାବେଳେ ମିଣିପକର। ଆମରି ଗାଁ ଟୋକା ସବୁ ପିଉଛନ୍ତି ନା ନାଇଁ? ଆଉ କେଉଁ ବାହାରୁ ଲୋକ କିଏ ଆସି ପିଉଛନ୍ତି? ହେଇ। ସରକାର ଏଇ ମଦଟାକୁ ବନ୍ଦ କରନ୍ତୁ, ଯୋଗନିଖିଆ ସାଇଜ। ମଦ ବନ୍ଦ କରିବ ବୋଲି କହିଥିଲା, କରିପାରିଲା କି? ହେଁ, ଅଗଷ୍ଟ ମାସରେ ବା କୁଆଡ଼େ ମଦ ବନ୍ଦ ହଉଥିଲା। ମଦ ଯୋଉଦିନ ବନ୍ଦ ହବ, ଯୁଦ୍ଧ ହବ, ଯୁଦ୍ଧ। ତୁ ଜାଣିଛୁ, ଇଏ ଯୋଉ କହିଥିଲେ ସୁଭଦ୍ରା ଆମ ଯୋଜନା- ରମେଶ କମ ପିଉଛନ୍ତି? ହେ, ସିଏ କଥା କହନା। ସନ୍ଧ୍ୟା ହେଲା ମାନେ ତାର ମଦ ଦରକାର। ଯଦି ଦିନେ ମଦ ନ ହଉଛି, ଘରେ ଉଚ୍ଛନ, କଳି ଗୋଳ, କଜିଆ, ଗଣ୍ଡଗୋଳ, ଝଗଡ଼ା ସବୁ। କଣ ହଉଛି ଏଠି? ଗାଧେଇକି ସାଙ୍ଗେ ସାଙ୍ଗେ ଆସିବା ଲୋକ, ଏଠି କଣ ଗପ ଚାଲିଛି, ଆଁ? ମୁଁ ଖାଇଲେ ଯିବି ନା ନାଇଁ? ଆ, ତମେ କଣ ଦିନେ ଅଧେ ବାଢିକିରି ଖାଇପାରିବ? ନା ନାଣ୍ଡି ବୋଉ, ତମେ ମୋ ସ୍ତ୍ରୀ କି ଖରାପ କରିସାରିଲଣି। ତମ ସ୍ତ୍ରୀଟା ଭାରି ଭଲ ଥିଲା। ନାଇଁ, ଆଉ ତାକୁ ସଦାବେଳେ କଣ ଶିଖଉଛ ବତଉଛ? କଣ ମୁଁ ଶିଖଉଛି? ଏସଏଚଜି ଗ୍ରୁପରେ ତ ନେଲ ନେଲ, ଯାହା କଲ କଲ। କାରଣ ସିଏ ଆସିକି ବର୍ତ୍ତମାନ ଗୋଟେ ଅଲଗା ଜାଗାକୁ ଗଲାଣି। ତମେ କୋଉ ଜାଗାକୁ ସେ ପଳେଇଲା? କୋଉ ଜାଗାକୁ ସେ ପଳେଇଲା? ଗାଧେଇକି କେତେ ସମୟ ଭିତରେ ଗାଧେଇକି ଯିବାର କଥା, ଆ ଦେଢ ଘଣ୍ଟା ହେଲା ଆସିଲାଣି, ଏଠି ଗପ ଚାଲିଛି। କୋଉ ବିଷୟରେ ଆମର ଆଲୋଚନା ହଉଛି, ସେ କଥା ଜଣା ନାହିଁ। କୋଉ ବିଷୟରେ ଆଲୋଚନା ହଉଛି? ଆମେ ତମରି ମାନଙ୍କ କଥାରେ ପଡିକି ଆଜି ଭୋଟ ଦେଇକିରି କି ପ୍ରକାର ପସ୍ତଉଛୁ, କଣ? ସେଟା ଆମେ ଜାଣିଛୁ। କଣ କି ପ୍ରକାର? କାଇଁ, ସୁଭଦ୍ରା ଯୋଜନାରେ ଯୋଉ ଟଙ୍କା ମିଳିବ କହିଥିଲେ, କେତେ ଟଙ୍କା ମିଳିଛି? ଆରେ, ସେଇଆ ପରା ଲିଷ୍ଟ କରିବୁ ବୋଲିକି ମୁଁ ବର୍ତ୍ତମାନ ଯାଉଛି। ଲିଷ୍ଟ କରିବ କହିଲେ ବର୍ଷକୁ ଦିଥର, ଥରେ ରାକ୍ଷୀ ପୂର୍ଣ୍ଣିମାରେ ଆଉ ଥରେ ମହିଳା ଦିବସରେ। ରାକ୍ଷୀ ପୂର୍ଣ୍ଣିମା ଗଲା ପରେ ଏ କଥା କହୁଛ, ରାତି ସରିଲା ପରେ ସ୍ୱପ୍ନ ଦେଖଉଛ। ଆମକୁ କଣ ବୋକା ଭାବୁଛ?